ମୁଁ ଜିତେନ୍ଦ୍ର କୁମାର ନାୟକ, ଏବେ ଧରିତ୍ରୀର ଡେପୁଟି ନ୍ୟୁଜ୍ ଏଡିଟର ଅଛି। ବହୁତ ଖୁସି ଲାଗୁଛି ଭଦ୍ରକରେ ପୁସ୍ତକ ମେଳାକୁ ଆମେ ଯୋଗ ଦେବାରେ ଏବଂ ଏଠାରେ ଷ୍ଟଲ ପକାଇବା ପରେ ମୁଁ ଦେଖୁଛି ଯେ ଏବେ ବି ଅନେକଙ୍କ ମଧ୍ୟରେ ପୁସ୍ତକ ପ୍ରୀତି ରହିଛି। ଡିଜିଟାଲ ଯୁଗରେ ମଧ୍ୟ ପୁସ୍ତକ ଗୁଣବର୍ତ୍ତକ ବୋଲି ଅନେକ ଅନୁଭବ କରୁଛନ୍ତି। ଭଦ୍ରକ ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା ଏବଂ ଏଇ ଏଥିପ୍ରତି ମୋର ମଧ୍ୟ ଆବେଗିକ ସମ୍ପର୍କ ରହିଛି, କାରଣ ମୁଁ ଏଇ ଭଦ୍ରକ କଲେଜରେ ପଢ଼ୁଥିଲି। ଏମିତି ଗୋଟେ ସମୟ ଥିଲା ଭଦ୍ରକ କଲେଜରେ ପଢ଼ିଲା ବେଳେ ମୁଁ ଭଦ୍ରକର ପଶ୍ଚିମ ଛାତ୍ରାବାସ ମୁହୂର୍ତ୍ତର ସମ୍ପାଦକ ମଧ୍ୟ। ଏଠାରେ ପୁସ୍ତକ ମେଳା ସେତେବେଳେ ହୁଏ ଆମେ ଆସିଥିଲୁ ଏବଂ ଏବେର ପୁସ୍ତକ ମେଳାରେ କିଛିଟା ଭିନ୍ନତା ପରିଲକ୍ଷିତ ହୋଇଥିଲେ ମଧ୍ୟ ପୁସ୍ତକ ପ୍ରତି ସମସ୍ତଙ୍କର ଭାବାବେଗ ରହୁଛି। ଧରିତ୍ରୀ କହିଲେ ଧରିତ୍ରୀ 50 ବର୍ଷ ପୂର୍ତ୍ତି 51 ବର୍ଷରେ ପଦାର୍ପଣ କରିବ, ସେଥିପାଇଁ ଏଠାରେ ଧରିତ୍ରୀର ଷ୍ଟଲ ସ୍ଥାପନ ହେବା ଏବଂ ସମସ୍ତେ ତାକୁ ଆଦୃତ କରିବା ମୋତେ ଖୁସି ଲାଗୁଛି। ନାଇଁ, ସବୁ ସମୟ ପାଇଁ ପୁସ୍ତକର ଆଦର ରହିଛି। ଦେଖନ୍ତୁ, ସମୟ ଥିଲା କେବଳ ପୁସ୍ତକ ପଢ଼ୁଥିଲେ, ତାପରେ ଲୋକମାନଙ୍କ ପାଇଁ ଇଣ୍ଟରନେଟ୍ ଆସିଲା, ଇଣ୍ଟରନେଟ୍ ପରେ ବର୍ତ୍ତମାନ ଡିଜିଟାଲ, ସମସ୍ତେ ବର୍ତ୍ତମାନ କୌଣସି ନା କୌଣସି ସ୍ମାର୍ଟଫୋନ୍ରେ ସେମାନେ ସବୁକିଛି ଦେଖିପାରୁଛନ୍ତି। କିନ୍ତୁ ପୁସ୍ତକ ପଢ଼ିବା ତାର ଗୋଟେ ନିଆର ଆନନ୍ଦ ଥାଏ। ଦେଖନ୍ତୁ, ଆପଣ ଯେତେ ଡିଜିଟାଲରେ ପଢ଼ନ୍ତୁ ପଛେ, ହୁଏତ ଆପଣଙ୍କ ଟିପଟି ଆଗକୁ ପଳାଇଗଲେ 2-3 ପେଜ୍ ଆଗକୁ ପଳାଇ ଯାଇପାରେ। ଆପଣ ଯାହା କଥା ବି ନାଁ ନେଇପାରନ୍ତି, ସେମାନେ ସମସ୍ତେ ଭଲ ବହି ପଢ଼ିଛନ୍ତି ଏବଂ ବହି ପଢ଼ିବାଟା ହେଉଛି ଏବଂ ବହି ବହି ବହିରୁ ସେମାନେ ଅନେକ ଶିକ୍ଷା ପାଇଛନ୍ତି ଏବଂ ବହି ଯୋଗୁଁ ସେମାନେ ଆଜି ଏତେ ବଡ଼ ବଡ଼ ଏମ୍ପାୟାର୍ଡ ଏଷ୍ଟାବ୍ଲିଶ୍ କରିପାରୁଛନ୍ତି। ଯଦିଓ ସେମାନଙ୍କର ବାପା ଅଜା ତାଙ୍କର ପ୍ରଥମ କେବେ କେବେ ବିଜନେସ୍ କରୁନଥିଲେ, ସେମାନେ ଷ୍ଟିଭ୍ ଜବ୍ସ କଥା କୁହନ୍ତୁ କି ଆପଣ ଯାହା ଯାହା କଥା ନୁହେଁ, ଇଭେନ୍ ଆପଣ ଯଦି ମାଇକ୍ରୋସଫ୍ଟର ପ୍ରତିଷ୍ଠାତାଙ୍କ କଥା ମଧ୍ୟ କହିବେ, ସିଏ ମଧ୍ୟ ବର୍ଷକୁ ପାଖାପାଖି 52 ବହି ପଢ଼ିଥାନ୍ତି ବୋଲି ସେ ନିଜେ କହିଛନ୍ତି। ତେଣୁ ମୁଁ ଆଶା କରୁଛି ଯୁବପିଢ଼ିମାନେ ନିଶ୍ଚିତ ଭାବରେ ଏଇ ପୁସ୍ତକ ମେଳା ଦ୍ୱାରା ଆକୃଷ୍ଟ ହେବେ ଏବଂ ବିଭିନ୍ନ ପ୍ରକାର ବହି ପଢ଼ିକରି ନିଜର ଜ୍ଞାନକୁ ବୃଦ୍ଧି କରିବେ ଏବଂ ଗୋଟେ ଭଲ ପରମ୍ପରା ସୃଷ୍ଟି କରିବେ। ଏବଂ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଧରିତ୍ରୀକୁ ଯେ ସେମାନେ ତାଙ୍କ ଷ୍ଟଲ୍ କରିଛନ୍ତି, ଏ ଷ୍ଟଲ୍ରେ ଅନେକ ମାନେ ପ୍ରକାରର ପବ୍ଲିକେସନ୍ ସେମାନେ ପ୍ରଦର୍ଶିତ କରିଛନ୍ତି। ପୁସ୍ତକ ମେଳାର ଉଦ୍ୟୋକ୍ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜ୍ଞାପନ କରୁଛି। ଧନ୍ୟବାଦ।